ଶୁଭୁଛି? हम्म ଅଣ୍ଡା ଅଛି, କଣ ବନେଇବି? अंडा चप कर दो ना भैया। ଅଣ୍ଡା ଚପ୍ ଖାଇବ? हम्म ଓକେ, ଠିକ୍ ଅଛି। अंडा चप ପାଇଁ ପ୍ରଥମେ ଅଣ୍ଡା ଆଉ ଆଳୁକୁ ସିଝେଇ ଦେବା। ତାପରେ ଆଳୁ ମସଲା ପାଇଁ ଏଠି ରସୁଣ, ଅଦା, ଲଙ୍କାକୁ ଛେଚିଦେବା, ପିଆଜକୁ ଚୁନ ଚୁନ କରିକି କାଟିଦେବା। ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇ ତାତିଗଲା ପରେ ସେଥିରେ ଅଳ୍ପ ସୋରିଷ ତେଲ ଦେଇକି ପିଆଜକୁ ଭାଜିବା। ତାପରେ ଛେଚା ମସଲା ପକେଇଦେବା। ତାପରେ ଯେତିକି ଆମର ଗୁଣ୍ଡ ମସଲା ରହିଲା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଆମେ ଆଳୁକୁ ଚକୁଟିକି ରଖିଥିବା ସେଥିରେ ପକେଇ ଦେଇକି ଭଲ ଭାବେ ଘାଣ୍ଟିବା। ଲାଷ୍ଟକୁ ଧନିଆ ପତ୍ର ଦେଇକି ଭଲ ଭାବେ ଗୋଳେଇଦେବା। ଆମର ପ୍ରସ୍ତୁତ ହେଲା ଆଳୁ ମସଲା। ଆଉ ତାକୁ ନେଇକି ଅଣ୍ଡାକୁ ଫାଳ ଫାଳ କରି କାଟିଥିବା ଆଉ ସେଥିରେ ଲଗେଇକି ଗୋଲ ଗୋଲ ସେପ୍ ଦେଇଦେବା। ତାପରେ ଆମର ବନିଗଲା ଅଣ୍ଡା। ତାକୁ ଖାଇବାକୁ ସିନା ବହୁତ ଟେଷ୍ଟି, କରିବାକୁ ବହୁତ ଝାମେଲା। ଦେଖୁନାହାନ୍ତି କେତେ ସବୁ ପ୍ରୋସେସ୍ ଚାଲିଛି। ବେସନ ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଦେଇଦେବା ଖାଇବା ସୋଡ଼ା। ତାପରେ ତାକୁ ପାଣି ଦେଇକି ଗୋଳେଇ ଦେବା। ଗୋଳେଇ ଦେଇକି ଆମର ଆଣୁ ପ୍ରସ୍ତୁତ ହେଇଗଲା। ତାପରେ ରଖିଥିବା ଆମର ସେ ଅଣ୍ଡା ମସଲାକୁ ସେଥିରେ ପକେଇକି ତେଲ ଗରମ ହେଲା ପରେ ସେଥିରେ ଗୋଟେ ଗୋଟେ କରିକି ଛାଣିବା। କେମିତି ଛାଣିବା ନା ଗୋଲ୍ଡେନ୍ ବ୍ରାଉନ୍ ହେବା ସାରି। ତାପରେ ଆମର ରେଡି ହେଇଗଲା ଏଠି ଅଣ୍ଡା ଚପ୍। ଚାଲନ୍ତୁ ଦେବା ସ୍ୱାମୀକି ଖାଇବାକୁ। ରେଡି ହେଇଗଲା, ଏବେ ଖାଇଛୁ। କେମିତି ଲାଗୁଛି? ଟେଷ୍ଟ? ଥ୍ୟାଙ୍କ ୟୁ।